ଏଠି କ'ଣ ଯେଉଁ ଗାଈଟା ନା କ'ଣ ଶିବଲିଙ୍ଗଟା ଅଛି ଏଠି। ଠିକ୍ ଅଛି ଶିବଲିଙ୍ଗ। ତୁମେ ବି ମଧ୍ୟ କେବେ ଆସିପାରିବ ତାମିଲନାଡ଼ୁରେ। ଏଇଟା ହେଉଛି ତାମିଲନାଡ଼ୁ ଗାଇସ୍, ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ୱାର୍କିଂ ଟୁ ଇନ୍ ହିୟର୍ ମାନେ ଯେଉଁ ଜାଗାକୁ କାମ ହେଉଛି ସେଇଟା ହେଉଛି କ'ଣ ତାମିଲନାଡ଼ୁ ଏରିଆ। ଏ ଜାଗାର ନାଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ଏଇଟା ତାମିଲନାଡ଼ୁ ଏରିଆଟା। ଠିକ୍ ଅଛି ତାମିଲନାଡ଼ୁରେ। ଆଉ ଏଇଠି ମନ୍ଦିରଟା, ଏଇଟା ମନ୍ଦିରଟା ଶିବ ମନ୍ଦିରଟା ଯେଉଁଟାକି ଶିବଲିଙ୍ଗଟା ଅଛି ପଥର ଭିତରେ ଭାଇ। ଆଉ ତୁମମାନେ ଜାଣିଥିବ କେବେ ତୁମମାନେ ବି ମଧ୍ୟ ମାନେ ଏମିତି ଦୂରଦର୍ଶନରେ ଯାଇକି ଆପଣମାନେ ମଧ୍ୟ କେବେ ମନ୍ଦିରରେ ଯାଇଥିବ ବୋଧେ, ଦେଖିପାରୁଛ। ଏଇଟା କେମିତି ପଥର ଭିତରେ ହିଁ ହେଇଥିଲା ଏଇଟା ଯେଉଁ